ସ୍ତୁତି ଚିନ୍ତାମଣି 72 ବୋଲି। ବେନି ନାସାରେ ଯେ ତେକ ପାପ ଅଛି, ପୋଡ଼ାଅ ଗୁରୁ ଅଲେଖ। କଳି ଯୁଗରେଶ ବୁଠାରେ ପାତକ, ଯାହା ପଡ଼ିଅଛି ମୁଖ। ଗନ୍ଧ ପରକଟ ଭଲ ମନ୍ଦବାସ, ସବୁ ଗ୍ରହଣ କରୁଛି। ସେହି ପାପମାନ ବେନି ନାସିକାରେ ବକଳ ପରାଏ ଅଛି। ନିର୍ମଳ କରି ଛଡ଼ାଅ ପାପପଙ୍କ, ଚାହିଁ କରୁଣା ନୟନେ। ତ୍ରିକୁଟ ମଣ୍ଡଳେ ଯାହା ପୂରିଅଛି, ବେନି ନାସାରନ୍ଧ୍ର ବନେ। କୌଣସି ପ୍ରକାରେ ପାପ ତାପ ଭାରା ନିବା ରହେ ଗୁରୁ ଦେବ। ଜନମ ଦିନରୁ ଗନ୍ଧ ପରକଟ, ଯାହା ଯାହା ପାଇଥିବ। ଗୁରୁ କୃପା ହେଲେ କେତେକ ମାତର, ଚାହିଁ ଦେଲେ ଯିବ ଉଡ଼ି। ସୁଗନ୍ଧ ବାସନା ଲୋଭ ମୋହରେ ମୁଁ, ବିୟର୍ଥେ ମରୁଛି ବୁଡ଼ି। ଏଥିର ନିମନ୍ତେ ଶ୍ରୀଗୁରୁ ଛାମୁରେ ଜଣାଉଛି ବାରମ୍ବାର। ବ୍ରହ୍ମ ଅନଳେ ଦହନ କରି ପାପ, ଉଚିତରେ କ୍ଷମା କର। ତୁଣ୍ଡର ପାତକ କହୁଅଛି ମୁହିଁ, ନୁହଁଇ ହିସାବ କରେ। ଜିହ୍ୱା ଅଗ୍ରେ ମୁହିଁ, ଯାହା ଭାସିଅଛି ଖଚ ମିଛ ଆଦି କରି। ପାତକକୁ ମୋର ବ୍ରହ୍ମରେ ପୋଡ଼ାଅ, ଅଛି ସରପଙ୍କ ପ୍ରାଏ। ବ୍ରହ୍ମ ଅନଳେଶ ବୁଜାକ, ଜାଳିଣ ପବିତ୍ର କର ମୋ କାଏ। ଅସତ୍ୟ କହିବା କୁଭୟ ମାଡ଼ଇ, କହିଥିବି ଅବା କେବେ। ଜନମ ଦିବସରୁ ପାପ ପ୍ରମାଦ, ଭାସି ଅଛି ଯାହା ପୂର୍ବେ। କେତେ ବଚନ ମୁଖରେ ପରକାଶ, ନଦୀ ବଢ଼ି ପ୍ରାଏ ଦେଖ। ଜିହ୍ୱା ଅଗ୍ରକଣ୍ଠ ଦ୍ୱାରେ ଯେତେ ପାପ, ନିବାର ଗୁରୁ ଅଲେଖ। ହୃଦୟ ପଦ୍ମରେ ପାପ ମୋର ଯେତେ, ତାହା ବିସ୍ତାରି କହୁଛି। ହୋଇବା ନୋହିବା ଯେତେ କଥାମାନ, ପଞ୍ଚଭୂତେ ବିଚାରୁଛି। ପଞ୍ଚଭୂତ ମନ 25 ପ୍ରକୃତି, ମିଛକୁ କରି ପସରା। ସେହି ପାପମାନ ବାସ କରିଅଛି ହୃଦୟ ମଣ୍ଡଳେ ପରା। ଗୁରୁ କୃପା ବହି ଜ୍ଞାନ କତୁରୀରେ, ଛେଦ ଖଣ୍ଡ ଖଣ୍ଡ କରି। ହୃଦୟରେ ମୋର ପାପ ପୂରିଅଛି, ଦିନୁ ଦିନୁ ମହା ଭାରି। ସେପାତକମାନ କ୍ଷମା କର ଏବେ, ନିର୍ମଳ ହେଉ ଶରୀର। ପୁରୁଣା ହୋଇ ଯାହା ଯାହା ପଡ଼ିଛି, ହୃଦରୁ କର ବାହାର। ହୃଦରୁ ଉଶ୍ୱାସ ହେଉ ପାପ ବିଷ, ହରଣ କରାଅ ସବୁ। ଦେବୀ ଦେବତା ମୁଁ କାହାକୁ ନ ଜାଣେ, ତୁମ୍ଭେ ମୋର ବଡ଼ ପ୍ରଭୁ। ତେଣୁ କରି ସିନା ତତ୍ତ୍ୱ ଚିତ୍ତେ ମୁହିଁ, ଜଣାଣ କରୁଛି ଦୁଃଖ। ମୋ ଇଷ୍ଟ ଦେବତା ପ୍ରସନ୍ନ ହୋଇଲେ, ହେବି ବୋଲି ନିଷ୍କଳଙ୍କ। ଜାଲ ପ୍ରାୟ ଏବେ ଛାଟି ରହିଅଛି, ହୃଦର ପାପ ବେଦନା।
ବିନା ଭୟ ଭୀତି ନଥାଇ କାହାକୁ ପଞ୍ଚଭୂତରେ ଭାବନା। ଶ୍ରୀଧର ସ୍ୱାମୀ ଅଲେଖ ପୁରୁଷ ଛତ୍ରପତି ଦଣ୍ଡଧାରୀ ପାପ ପରମାଦ ବୁଝିବେ ବୋଲି ମୁଁ ଅନୁସରିଅଛି କରି। ଆଜ୍ଞା ହେଲେ ମୋତେ କାରଣ ମିଳିବ ଆଶା କରିଅଛି ଭୃତ୍ୟ। ପାପ ପୁଣ୍ୟ ଯାହା ପ୍ରକାଶ କଲି ମୁଁ ଗୁରୁଦେବ ସାମରଥ। ଗୁରୁ ପାଦ ଧରି ଭରସା ମୁଁ କରି ସିଝା ମୁରେ ନୀଚ ହୋଇ ବଣେ ଭୀମ ଭୋଇ ଶିରେ କର ଦେଇ ସକଳ ସମର୍ପି ଦେଇ।